ଯେଉଁ ପଇସା ମିଳିଲା ସେଟା ବି ବହୁତ କମ୍ ମୁଁ ଭାବୁଛି। ତ ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗାଡ଼ିର ତେଲ ଖର୍ଚ୍ଚ ହେବ ନାହିଁ, ଆମେ ଟେଲିଫୋନଟେ ଧରୁଛୁ, ଟେଲିଫୋନ ଖର୍ଚ୍ଚ ହେବ ନାହିଁ, ଯିଏ ଆସିଲେ ଚା କପେ ମନେକର ଦେଲ, ସେଟା ବି ତ ଖର୍ଚ୍ଚ। ଚା ଯେ ଗୋଟେ କନଷ୍ଟିଚୁଏନ୍ସିର ଲୋକଙ୍କୁ କପେ କପେ ଚା ଯଦି ଦବ ଜଣେ ଲୋକ, ତାହେଲେ ତାର ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ ମାସକୁ। ସେମାନେ ଯେଉଁମାନେ ସମାଲୋଚନା କରୁଛନ୍ତି, ସମାଲୋଚନା କରିବା ନାଁରେ କରୁଛନ୍ତି। ଛୁଆ ଜନ୍ମରୁ ମନୁଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ବିଧାୟକମାନେ ପଇସା ଦେଉଛନ୍ତି, ବୁଝିଲେ? ତ ଯେଉଁ ପଇସା ମିଳିଲା ସେଟା ବି ବହୁତ କମ୍ ମୁଁ ଭାବୁଛି। ତ ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଲୋକ ଭାବିବେ। 3,40,000 ଟଙ୍କାକୁ ଲୋକ ବେଶୀ ଭାବିବେ ମୋତେ ଲାଗୁନାହିଁ। କାରଣ ପ୍ରତ୍ୟେକ ମାସରେ ଗୋଟିଏ ବିଧାୟକର କେତେ ଖର୍ଚ୍ଚ ହେଉଥିବ, ଯେଉଁମାନେ କହୁଛନ୍ତି ସେମାନେ 7 ଦିନ ଆମ ସାଙ୍ଗରେ ରହିକି ଦେଖାନ୍ତୁ, 7 ଦିନରେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ, କୋଉଠି କ'ଣ ପାଇଁ। ଆମ ସାଙ୍ଗରେ ରହିଲେ ଯେ ଜଣେ ରହିବ, 7 ଦିନରେ ଆମେ କ'ଣ କ'ଣ ଖର୍ଚ୍ଚ କରୁଛୁ ଆମ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱରରେ ରହିଲେ, ସେ ଜାଣିବ ନା କ'ଣ ଖର୍ଚ୍ଚ ହେଉଛି। ସେମିତି କିଛି ନ ଜାଣିକିରି ବାହାରେ ସମାଲୋଚନା ନାଁରେ ସମାଲୋଚନା କରିଦେଲେ କ'ଣ ହେବ? ମୁଁ ତ ବିଧାୟକ ଦରମାକୁ ମୋ ପାର୍ଟି କରିଛି, ମୁଁ ସମର୍ଥନ କରୁଛି। ଯେ ଚାଷୀ, ଶ୍ରମିକ, ଅନ୍ୟ ଗରିବ ଶ୍ରେଣୀ ଅଛନ୍ତି, ଆମେ ପରା ଚାଷୀକୁ 3100 ଟଙ୍କା ଦେଲୁ ଏବଂ ଶ୍ରମିକର ମୂଲ୍ୟ ବୃଦ୍ଧି କଲୁ ଏବଂ ତାଙ୍କର ପ୍ରତ୍ୟେକ ଯେଉଁ ବେତନ ହାର ପେ କମିଶନ ଅନୁସାରେ ବଢୁଛି। ଜେଲେସି ଛଡା କିଛି ନୁହେଁ। କମନ ଲୋକ କିଛି କହୁଛି କି? କମନ ଲୋକ ଜାଣୁଛି ଯେ ଆମଠୁ ସେ ସାହାଯ୍ୟ ପାଉଛି। ସାଧାରଣ ଲୋକ ଯେଉଁମାନେ ଭୋଟ ଦେଇ ଯାଉଛନ୍ତି, ଯେଉଁମାନେ ଭୋଟ ଦେଇ ଯାଉନାହାନ୍ତି, ଭୋଟ ଦେଇ ଖରା ହେଲେ ଖରା କାଟୁଛି, ଶୀତ ହେଲେ ଶୀତ ବାଜୁଛି, ବର୍ଷା ହେଲେ ବର୍ଷା ବାଜୁଛି, ସେମାନେ କ'ଣ ସମାଲୋଚନା କଲେ ସେଥିରୁ କ'ଣଟା ମିଳିବ? ସେମାନେ କେବଳ ସମାଲୋଚନା କରନ୍ତି, ସେଥିରୁ କିଛି ମିଳିବାର ନାହିଁ। ଆଜି ଯେଉଁ ସ୍ଥିତି ହେଲାଣି, ସେ ସ୍ଥିତିରେ ଆଜି ଚଳିବା ଟଙ୍କା ଲକ୍ଷ, ସେଥିରେ ଦରମା ନୁହେଁ ଏଇଟା ଆମର। ଏଇଟା ତ ପ୍ରଥମ କଥା, ଦରମା ନୁହେଁ, ଏନୋରିୟମ। 2 ନମ୍ବର କଥା, ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଗାଡ଼ିଟେ ବୁଲୁଛି, ଗାଡ଼ିର ତେଲ ଖର୍ଚ୍ଚ ହେବ ନାହିଁ, ଆମେ ଟେଲିଫୋନଟେ ଧରୁଛୁ, ଟେଲିଫୋନ ଖର୍ଚ୍ଚ ହେବ ନାହିଁ, ଯିଏ ଆସିଲେ ଚା କପେ ମନେକର ଦେଲ, ସେଟା ବି ତ ଖର୍ଚ୍ଚ। ଚା ଯେ ଗୋଟେ କନଷ୍ଟିଚୁଏନ୍ସିର ଲୋକଙ୍କୁ କପେ କପେ ଚା ଯଦି ଦବ ଜଣେ ଲୋକ, ତାହେଲେ ତାର ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ ମାସକୁ। ସେମାନେ ଯେଉଁମାନେ ସମାଲୋଚନା କରୁଛନ୍ତି, ସମାଲୋଚନା କରିବା ନାଁରେ କରୁଛନ୍ତି।